ସରକାରୀ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଛକ ପଥୁରିଆ ଗାଁରେ ରହୁଥିବା ଅସନ ବେହେରା। ଅସନ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ କୌଣସି ସହାୟତା ପ୍ରଦାନ କରାଯାଇ ନଥିବା ଅଭିଯୋଗ ଆସିଛି। ଅସନଙ୍କୁ କେବଳ 35 କିଲୋ ଚାଉଳ ବ୍ୟତୀତ ଅନ୍ୟ କିଛି ସୁବିଧା ମିଳୁନାହିଁ। ରୋଜଗାର ନଥିବା ଯୋଗୁଁ ଘର ଛପର ନ କରିପାରିବାରୁ ଘରଟି ଭାଙ୍ଗି ପଡ଼ିଲାଣି। ବର୍ତ୍ତମାନ ପାଇଖାନା ଘର ହିଁ ତାଙ୍କ ପାଇଁ ସାହା ଭରସା ପାଲଟିଛି। ଘଟଣା ନେଇ ବିଡିଓଙ୍କୁ ପଚାରିବାରୁ ତଦନ୍ତ କରି ସାହାଯ୍ୟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଯିଏ ଅଛନ୍ତି, ଯେଉଁ କହୁଛନ୍ତି ପାଇଖାନା ଘରେ ରହୁଛନ୍ତି ବୋଲି, ତ ତାଙ୍କର ଯାହା ବି ମୌଳିକ ଅଧିକାର ଅଛି, ଗୋଟେ ସାଧାରଣ ମଣିଷର ମାନବିକ ଅଧିକାର ଅନୁସାରେ ଯେତିକି ତାଙ୍କର ଘର କିମ୍ବା ଯାହା ବି ଦରକାର ଥିବ, ଯେଉଁଟା ତାଙ୍କର ବର୍ତ୍ତମାନ ଲାଗୁଛି ଯେ ସେ ବଞ୍ଚିତ ହେଇକି ରହିଲା ଭଳିଆ, ତ ଆମର ଯାଇକିରି ଏମ୍ I ହୁଅନ୍ତୁ, ବି ଏସ୍ ଏସ୍ ଓ ଏବଂ ଆମର ବ୍ଲକର ଯିଏ ଟିମ୍ ବି ଅଛନ୍ତି, ଆମେ ଯାଇକି ତାଙ୍କର ଦେଖିବୁ ଏବଂ ଯଦି ସେ ସେଇ ଇନକ୍ୱାରି ରିପୋର୍ଟ ଅନୁସାରେ ଯଦି ସେ ବାହାରିଲେ ଏଲିଜିବଲ୍ ଯେକୌଣସି ସ୍କିମ୍ରେ ଯେଉଁଥିରେ ସୁବିଧା ପାଇବା ପାଇଁ। ଠିକ୍ ସେ କାମ କରୁନି। ବର୍ତ୍ତମାନ ସେ କଥାବାର୍ତ୍ତା ବି ଠିକ୍ ସେ ଲୋକମାନଙ୍କୁ କରିପାରୁନି। ତାର ବର୍ତ୍ତମାନ ଖାଇବା ପାଇଁ ବି ତାକୁ ଯାହା ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ 35 କିଲୋ ଚାଉଳ ମିଳୁଛି, ଆଉ ତାର ଅଲଗା କିଛି ଆଉ ପଇସା ପତ୍ର ତାକୁ କିଛି ପାଉନି। ଯାହାକୁ ଯାହାକୁ ମାଗୁଛି ନା ଟଙ୍କା 2ଟା ତାକୁ ଦେଉଛନ୍ତି କି ନ ଦେଉଛନ୍ତି ଠିକ୍ ନାହିଁ। ତା ଭାଇମାନେ ବି କେହି ତାକୁ ପଚାରୁନାହାନ୍ତି। ସିଏ ବର୍ତ୍ତମାନ ଏଇ ଲାଟ୍ରିନ୍ ଘରେ ଶୋଉଛି। ଏଠି ରହୁଛ, ଖାଉଛ କେମିତି କ'ଣ? କରି ଧରିକି ଖାଉଛି ଆଉ ଏଇଠି ନା ତିନି ଘରେ ପଡି ଲାଟ୍ରିନ୍ ଘରେ ପଡିଛି। ଘରେ ଟିକେ ହଉନି, ଭାତ ଏଇଟା ହଉନି। ଭତ୍ତା ମିଳୁଛି? ନାଇଁ। ଭତ୍ତା ମିଳୁନି। ନାଇଁ, ଘରେ ଟିକେ ହଉ, ଏଇ ଘରେ ଟିକେ ହଉ। ଚଳିତ ବର୍ଷ କନ୍ଧମାଳ ଜିଲ୍ଲା